อาจจะโดนเขาที่ถึงได้ก็ได ଏଇଟା ରତା ହେଇଯିକିରେ ଦେଖି ଯଦି ଏଇ ଭଳିଆ ରତା ହେଇଛି ବଢିଆ ତମ ଜାଲରେ ଦେଖ ହେଇଛି ଏଇ ଭଳିଆ ରତା ବୋଲେ କଣ କରିବ ମାଗୁର ଭଳିଆ ଦେଖ ଏଇଠି ମାତି ଯାଇଛି ଆମେ ଖୁସି କରୁଛୁ କୋଉଠୁ କଣ୍ଟାକୁ ଧରୁଛ କଣ୍ଟା ଯେ କଣ୍ଟା ଗୁଡ଼ିଦେବେ କଣ୍ଟା ମାରିଦଉଛି ଦେଖିଲୁ ଅଗେନା ସେ ଛୁଆ ରଥ ଦେଖା ଅଗେନା ସେ ଦିଟା ରତା ଦେଖା ତମେ ଖାଲି ଘାଣ୍ଟି ହରା କରିଦଉଛ ଏଥିରେ ଖାଲି ଏ ଛୁଆର ତାର ମାରିଦା ବାଡ଼ି କାଇଁ ମାରି ହବନି ବାଡ଼ିଦେଲେ ଗଲା ଆଉ ଗୋଟେ ରଥା ଏଠି ରତା ସେଠି ରତା ହେ ରାମ ତୁମ ହାତକୁ ପକାଡ଼ ଝାଡ଼ିକି ମାଛ ଥିବେ
ସିଆଡ଼େ ତ ରଥ ଆସୁନି କ'ଣ ଖାଲରେ ନା ବର୍ତ୍ତମାନ ଧରିଛି ଏ ମାଛ ଦେଖନ୍ତୁ ମାଗୁର ମାଛ ମାଗୁରକୁ ମାଗୁର କଉ ଆଉ ରତା ଷୋହଳ ଗଡ଼ିଶା ବିଶେଷ ନାହାନ୍ତି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।